ସେ ବିଷୟରେ କହିବେ। ବହୁତ ବଢ଼ିଆ ଲାଗୁଛି ଯେ ଆଜି ମାନେ ଆମର କରଞ୍ଜିଆ ପଡ଼ିଆ, ଯେଉଁ ସଦର ବ୍ଲକର ଅନ୍ତର୍ଗତ ଆସୁଛି ଯେଉଁ ପଡ଼ିଆଟି, ଏଠି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛନ୍ତି, ଆମର ଯେଉଁ ଟିମ୍ ଆୟୋଜନ କରିଛନ୍ତି, ସେଠିରେ 48 ଗୋଟି ଟିମ୍ ଭାଗ ନେଇଛନ୍ତି। ଏବଂ ଏଇ ଅଞ୍ଚଳରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଏଇଟା ଗୋଟେ ବଡ଼ ବାର୍ତ୍ତା ଦେଉଛି ସାରା ଓଡ଼ିଶା ଭାରତବର୍ଷକୁ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନଙ୍କର ଯେଉଁ ଅଛନ୍ତି ଯୁବଗୋଷ୍ଠୀ, ସେମାନଙ୍କ ମଧ୍ୟରେ ଖେଳ କ୍ରୀଡ଼ାର ବିକାଶ ନିମନ୍ତେ ଏହି ପ୍ରକାର ପ୍ରକ୍ରିୟା ଜାରି ରହିଛି। ଆଉ ସବୁଠୁ ବଡ଼ କଥା, ଏହି ଟୁର୍ଣ୍ଣାମେଣ୍ଟକୁ ଆଟେଣ୍ଡ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ସବୁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଉ ସାର୍ଙ୍କର ଯେଉଁ ଆଗମନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥି ନିମନ୍ତେ ପ୍ରଶାସନିକ ସ୍ତରରେ ଆମେ ସବୁ ପ୍ରକାର ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ରାସ୍ତାଘାଟ, ହେଲିପ୍ୟାଡ଼ ସବୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଜିଲ୍ଲାପାଳଙ୍କର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ସାର୍ଙ୍କର ଲିଡରସିପ୍ରେ ସବୁ କାମ ଠିକ୍ଠାକ୍ରେ ଚାଲିଛି। ଆଉ ଆମେ ଅପେକ୍ଷା କରିଛୁ ଆସନ୍ତାକାଲି କେମିତି ଏ ପ୍ରୋଗ୍ରାମଟା ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ।